ସମସ୍ତେ ଖାଇଛ? ଖାଇଛ ନା? କିଏ କିଏ ଖାଇଛ? ହାତ ଦେଖିଲ? ତମେ ଖାଇନ? ହାତ ଦେଖ। ତମେ ହେଲେ ତମର ବି ସବୁ ବଳ ଅଛି ନାଇଁ? ଆଜି ଆମେ କଣ ଶିଖିବା ଜାଣିଛ? ଆଜି ଆମେ ABCD ଶିଖିବା। କଣ ଶିଖିବା? ଲେଖିବାର ଶିଖିବା। ସେଦିନ ଗଣିବାର ଶିଖିଥିଲେ, ଆଜି ଲେଖିବାର ଶିଖିବା ହେଲା। କିଏ କିଏ ଲେଖିବ? ତମେ ଲେଖିବ ହେଲେ ତମେ ଲେଖିବ ହେଲା। କାଇଁ ଗୋଟେ ଗୋଟେ ଧର, ତମେ ଧର ମୁଁ ପେନ୍ସିଲ ଦେବି, ତମେ ଗୋଟେ ତମକୁ ଆସିଛି? ତମକୁ ଆସିଛି? ସମସ୍ତେ ଧରିବା। ତମେ ଏଠି ଆସ ବାବା, ତମେ ସେଇ ଚେୟାରକୁ ଗଲ, ଦିଦି ଚେୟାରକୁ ସମସ୍ତେ ଆଜି ଆମେ କଣ ଶିଖିବା ଜାଣିଛ? ABCD ଶିଖିବା, ଲେଖିବାର। ତାପରେ ଆମେ ଶିଖିବା କି ମୁଁ ଗୋଟେ ଲେଖିଦେଇ ନା, ମୁଁ ଗୋଟେ ଲେଖିଦେଲି ତମେ ଲେଖିବ ନା। ଦେଖ ଦେଖ A ତମେ କି ଲେଖିବ? କାଇଁ ତମ ପାଇଁ ଲେଖିବି। ଦେଖ ଦେଖ ତମେ ଏଠି ଲେଖିବ ନା? କାଇଁ ତମର ଦେଲ ପେନ୍ସିଲ ଦେଲ ଦେଇନି, ତମ ଦିଟା ଅଛି ନାଇଁ, ତମର ଏଟା ହେଲାନି। ଏଟା ତମେ ଲିଭେଇକି ଏଇଟା ସତ୍ୟ ତାକୁ ଟିକେ ତେଲ ପକେଇ ଏଟା ହେଲାନି। ସୁନ୍ଦର କି ଗାରକୁ ଗାର ଲଗେଇକି ଲେଖ। ଦେଖ ଯିଏ ଲେଖିବ ସୁନା ପୁଅ। ହଁ ତମେ ଗୁଡ कैंडी कलर गार को एक नहीं
ହେଲା ଇ ए बी सी डी ई तब कहलो ए बी सी डी ई हेडी तमे तो गुड तमे बढ़िया बढ़िया लिखलो एटा आज लिखियो काई एटा आज बीटा सुंदर लिखियो होला गार को गार लगे लगे लिखियो देखिलो तुम हाथ धरिया पड़े काई लिखिलो काई तुम दिके आसुनी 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 हो मु सिखिली काई धर बीटी की धर होला ए तमर लिखिला काई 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 आंटी लिखि लिखि